ରାଧେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟିଏ କ୍ରିମିର ଫୁଲକୋବି ରସା ବନେଇବା। ଏଇଠି ମୁଁ ଫୁଲକୋବି ରସା ବନେଇବା ପାଇଁ ଗୋଟେ ବଡ଼ର ଫୁଲକୋବିଟିଏ ନେଇଛି। ଦେଖନ୍ତୁ, ଏଇଠି ବଡ଼ ବଡ଼ ଆଳୁ ପିସ୍ କରି କାଟି ଦେଇଛି। ତ ଏଇଠି ମୁଁ କିଛି ପିଆଜ କାଟିକି ନେଇଯାଇଛି ଆଉ କିଛି ମସଲାରେ କିନି ବନେଇ ଦେଇଛି, ଯେଉଁଟାକୁ ମୁଁ ଶିଳବାଟା, ମାନେ ସିଲବାଟା ଯେଉଁ କହନ୍ତି, ସେଇଥିରେ କିନି ହାତରେ କିନି ମୁଁ ମସଲା ବାଟିଛି। ତ ମସଲାରେ କିନି ମୁଁ ଏଇଠି ନେଇଛି ଗୋଟିଏ ବଡ଼ ପିଆଜ ଆଉ ଗୋଟେ ବଡ଼ ରସୁଣ ଆଉ ଅଦା ଖଣ୍ଡେ ପିସ୍ ଅଦା ନେଇଛି ଆଉ କିଛି ଜିରା ନେଇଛି। ମୁଁ ଏଇଟାକୁ ଶିଳବଟାରେ କିନି ହାତରେ କିନି ବାଟି ଦେଇଛି। ଗ୍ରାଇଣ୍ଡର ଠାରୁ ଶିଳବଟାରେ କିନି ବାଟିକି ନିଅନ୍ତୁ, ବହୁତ ସୁନ୍ଦର ଆଉ ଟେଷ୍ଟି ହେବ। ମୁଁ ଏଇଠି ଚୁଲିରେ ରୋଷେଇ କରୁଛି। ଚୁଲିରେ ଯେଉଁ ଯେଉଁପରି ଭାବେ ଆଗକାଳରେ ଆମ ମାଆ ମାନେ, ମାଆଙ୍କର ମାଆ ମାନେ, ମାନେ ଦାଦି ମାଆ ମାନେ, ବୁଢ଼ୀ ମାଆ ମାନେ ଆମର ରୋଷେଇ କରୁଥିଲେ, ମୁଁ ସେହିପରି ଭାବେ ଆଜି ରୋଷେଇ କରୁଛି। ଏଇଠି ବଡ଼ ବଡ଼ ଫୁଲକୋବି କରିକି କାଟି ନେଇଛି, ବଡ଼ ବଡ଼ ଆଳୁ ବି କାଟି ନେଇଛି। ଫୁଲକୋବିକି ଭଲ ଭାବେ ତେଲରେ ଫ୍ରାଏ କରିକି ମୁଁ କାଢ଼ି ନେଉଛି। ପୁରା ରେଡ଼୍ ରେଡ଼୍ କରିକି ତେଲରେ କିନି ଭଲ ଭାବେ ଭାଜି ନେଉଛି ଆଉ କିଛି ତେଲ ପକାଇକି। ଏଇଠିକିନି ମୁଁ ବଡ଼ ବଡ଼ ଆଳୁ ଯେଉଁ ପିସ୍ କରିକି କାଟିଛି, ତାକୁ ବି ଭଲ ଭାବେ ମୁଁ ଆଳୁଟାକୁ ବି ଭାଜି ନେଉଛି। ଆଳୁଟାକୁ ବି ରେଡ଼୍ ରେଡ଼୍ କରିକି ଭାଜି ଦେଇକି ମୁଁ ସେଇ ଆଳୁଟାକୁ ଭଲ ଭାବେ ଫ୍ରାଏ କରିକି କାଢ଼ି ଦେଉଛି। ଆପଣମାନେ ବି ଏହିପରି ଆଳୁଟାକୁ କାଟିକି ଭାଜନ୍ତୁ ଆଉ ସେଇ ତେଲ ମାଧ୍ୟମରେ କିନି ତାକୁ ସିଝିବାକୁ ବି ଦେଇଦିଅନ୍ତୁ। ଘୋରେଇ ଘୋରେଇ ଟିକେ ଭାଜି ଦିଅନ୍ତୁ, ସେ ବହୁତ ଟେଷ୍ଟ ଆଉ ଲାଲ ବି ଆସିଯିବ। ତାପରେ କିନି ଦେଖନ୍ତୁ, ଏଇଠି ମୁଁ ଭାଜିକି ଆଳୁ ଏବଂ କୋବି ଅଲଗା ଅଲଗା କରି ରଖିଥିଲି। ଏଇଠି କିନି କଢ଼ାରେ କିନି ଆଉ କିଛି ତେଲ ପକାଇଲି। ଏଇଠି କିନି କିଛି ତେଲ ପକାଇକି ମୁଁ ଏଇଠି ଲଙ୍କା ଗୁଣ୍ଡ ଟିକେ ପକାଉଛି, ମାନେ ତରକାରୀଟା କଲର୍ ରେଡ଼୍ ଆସିବା ପାଇଁ। ତ ଏଇଠି କିନି ଦେଖନ୍ତୁ, ଫାଷ୍ଟ ମୁଁ ମସଲା ପକାଇଦେଲି। ମସଲାକୁ ଭଲ ଭାବେ ଜାରି ନିଅନ୍ତୁ କଷିକି, ମାନେ ଖରିକାକୁ ବୁଲେଇ ବୁଲେଇ ରେଡ଼୍ ରେଡ଼୍ କରିକି ଜାରି ଦିଅନ୍ତୁ। ମୁଁ ଭୁଲିଗଲି ସାଙ୍ଗମାନେ, ପିଆଜଟା ଏଇଠି ରଖିଛି ତ ପକାଇ ଦେଇ ପକାଇ ପାରିଲିନି। ତ ମୁଁ ତାପରେ ପିଆଜ ପକାଇ ଦେଉଛି। ତ ଏଇଠିକିନି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରେଡ଼୍ ଲଙ୍କା ଗୁଣ୍ଡ ଯଦି ପକାଇବାକୁ ଚାହୁଁଛନ୍ତି, ତାହେଲେ ରେଡ଼୍ ଲଙ୍କା ଗୁଣ୍ଡ ପକାନ୍ତୁ। ମୁଁ ଏଇଠି ଶିଳରେ ବାଟିଛି, ସେଥିଲାଗି ମୁଁ ହାତରେ କିନି ଲଙ୍କା ଦୁଇଟା ରାଗ ଲଙ୍କା ଗୁଣ୍ଡ ପକାଉନି। ଏଇଠିକିନି ମୁଁ ଲାଲ ଲଙ୍କା ଗୁଣ୍ଡ ପକାଇଛି। ଲଙ୍କା ଦୁଇଟି ବାଟି ନେଇଥିଲି। ତାପରେ କିନି ଟମାଟୋଟାକୁ ବି ସୁଦ୍ଧା ମୁଁ ବାଟି ନେଇଛି। ଯଦି ଆପଣ ବାଟିବାକୁ ନ ଚାହୁଁଛନ୍ତି, ତାହେଲେ କିନି ତାକୁ କଦୁକସ କରିଦିଅନ୍ତୁ, ନହେଲେ ଏମିତି ବି କାଟିକି ତେଲରେ କିନି ମସଲାରେ କିନି ଜାରି ପାରିବେ। ମସଲାଟାକୁ ଭଲ ଭାବେ ଜାରି ଦିଅନ୍ତୁ। ଟିକେ ଟିକେ ଯଦି ଲାଗିଯାଉଛି ଆପଣଙ୍କର, ଯଦି କମ୍ ତେଲ ଦେଉଛନ୍ତି, ତାହେଲେ ପାଣି ଦେଇକିନି ବି ଅଳ୍ପ ଅଳ୍ପ ପାଣି ଦେଇକି ମସଲାଟାକୁ କିନ୍ତୁ ବହୁତ ଜାରିବାକୁ ହେବ। କାହିଁକିନା ଏଇଠିକିନି ମୁଁ ଅଦା ନେଇଛି, ରସୁଣ ନେଇଛି, ସେଇଠିକିନି ଗ୍ୟାସ୍ କରିବ। ସେଥିଲାଗି ଭଲ ଭାବେ ଜାରିକି, ଯେତେବେଳେ ମସଲାଟା ଭଲ ଭାବେ ଜାରି ଯାଉଛି, ସେତେବେଳେ ଆଳୁ ପକାନ୍ତୁ। ଆଳୁକୁ ଟିକେ ଭଲ ଭାବେ ମସଲାରେ କିନି ଜାରନ୍ତୁ। ତାପରେ କିନି ସେ କୋବିଟାକୁ ପକାନ୍ତୁ। କୋବିଟାକୁ ପକାଇ ଦେଇକି ଭଲ ଭାବେ ଫ୍ରାଏ କରନ୍ତୁ ମସଲା ସହିତ। ତାପରେ କିନି ପାଣି ରଖିଥାନ୍ତୁ, ପାଣି ଦେଇ ଦିଅନ୍ତୁ। ଗରମ ମସଲା ମାନେ ଅଳେଇଚ ଗୋଟିଏ, ତାପରେ କିନି ଡାଲଚିନି କାଠି ଖଣ୍ଡେ ବାଟିକି ନେଇଯାଆନ୍ତୁ। ନିହାତି ଭାବେ ଅଳେଇଚ ଆଉ ଡାଲଚିନି କାଠିକି ବାଟିକି ପକାନ୍ତୁ, ସେଇଟା ବହୁତ ଟେଷ୍ଟି ଆସିବ। ଏଇଠି ରସା ବନୁଛି। ରସାରେ କିନି ନିହାତି ଭାବେ ଡାଲଚିନି ଗୁଣ୍ଡ ଦିଅନ୍ତୁ, ବଟା ଡାଲଚିନି ଗୁଣ୍ଡ ବହୁତ ସୁନ୍ଦର ଆସିବ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବେ।